ବରା ଦେଇଥା ଖାଇବେ ବସ। ଡାଲମା ଫୁଟଣ ହବ, ଡାଲମା ଫୁଟଣ ହବ, ଡାଲମା ସିଝିକିରି ହେଇଛି। ଆମର ଆଗୁଆ ତ ଆମର ସେପଟେ ଥିଲା ସ୍ୱର୍ଗଦ୍ୱାରେ, ତାପରେ ଏଠି ଆମର ବାର ବର୍ଷ ଖଣ୍ଡେ ହବ। ଆମ ଟିଫିନଟା ପ୍ଲେଟ୍ ତ 30 ଟଙ୍କା ଆଉ।
ଚାରିଟା ବରା ସିଙ୍ଗଡ଼ା କଖୁଡ଼ି ଯେକୌଣସି ଖାଇବେ, ତା ସାଙ୍ଗରେ ମଟର ହେଉନି ଆଉ। ହଁ, ତେଲ ମସଲା କମ୍ ଆଉ ତାପରେ ସବୁ ଫ୍ରେଶ୍ ଜିନିଷ ସବୁ ହୁଏ, ବାସି ବାସି ଆମର ହୁଏନି କିଛି। ଏଇ ଯୋଗୁଁ ମାନେ କିଛି ପେଟ ଫେଟ ଖରାପ ହୁଏନି ବି, ମାନେ ତେଲ ମସଲା ସବୁଥିରେ କଞ୍ଚା ଲଙ୍କା ଅଦା ଏମିତି ସବୁ ହେଇକି ତେଣୁ କଚୁଡ଼ି ସିଙ୍ଗଡ଼ା ବରା ଚପ୍ ଚପ୍ ହୁଏ, ବାକି ଡାଲମା ଆଉ ରୁଟି ହୁଏନି ଆଉ ମଟର ହୁଏନି ଆଉ। ଆଠଟାରୁ ଦିନ ଏଗାରଟା ସକାଳ ବେଳଟା, ଆଉ ଉପଳା ହେଲା କି ଛଅଟା ସାଢ଼େ ଆଠଟା ଭିତରେ ଟିଫିନ୍ ଶେଷ ଆଉ, ତାପରେ ରୁଟି ପରଟା ହୁଏ। ବରା ଦୁଇଟା ଖାଇବେ ବସ। ବରା ସିଙ୍ଗଡ଼ା ଘୁଗୁନି ସିଙ୍ଗଡ଼ା।